ଜଣେ ବିଧବା ସ୍ତ୍ରୀଲୋକର ଗୋଟିଏ ବୋଲି ଗେହ୍ଲା ପୁଅ। ଥରେ ସେ ପୁଅକୁ ନେଇ କୌଣସି ଏକ ଗାଁକୁ ଯାଉଥାଏ। ଯାଉ ଯାଉ ବାଟରେ ଏକ ଜଙ୍ଗଲ ପଡ଼ିଲା। ସେମାନେ ଘରୁ ସକାଳୁ ବାହାରିଲେଣି, ଆସି ଦୁଇପହର ହେଲାଣି। ମୁଣ୍ଡଫଟା ଖରାରେ ଦୁହେଁ ଚାଲି ଚାଲି ଥକି ପଡ଼ିଲେ। ରାସ୍ତା ବଡ଼ କଡ଼ରେ ଥିବା ଗୋଟିଏ ଗଛ ମୂଳରେ ଦୁହେଁ ବିଶ୍ରାମ ନେଲେ। କିଛି ସମୟ ପରେ ହାଲିଆ ହୋଇ ପଡ଼ିଥିବା ପୁଅଟି ନିଘୋଡ଼ ନିଦରେ ଶୋଇପଡ଼ିଲା। ଟିକିଏ ଦୂରରେ ମା ବସି କ'ଣ ଚିନ୍ତା କରୁଥାଏ। ଠିକ୍ ଏତିକିବେଳେ ହଠାତ୍ ପିଲାଟି ଚମକି ପଡ଼ି ଉଠି ବସିଲା ଏବଂ କାନ୍ଦିବାକୁ ଲାଗିଲା। ପିଲାଟି କାହିଁକି କାନ୍ଦିଲା ବୋଲି ତା'ର ମା ଚାହିଁଲା ବେଳକୁ ଦେଖିଲା, ଗୋଟିଏ ନାଗସାପ ପିଲାଟିକୁ ଚୋଟ ମାରି ପାଖରେ ଥିବା ଉଇହୁଙ୍କା ଭିତରକୁ ପଶିବାକୁ ଯାଉଛି। ସେତେବେଳକୁ ପିଲାଟି ହାତ ଗୋଡ଼ ପିଟି ଭୂଇଁରେ ଗଡ଼ିବାକୁ ଲାଗିଲାଣି। ଚାହୁଁ ଚାହୁଁ ଖୁବ୍ କମ୍ ସମୟ ଭିତରେ ପିଲାଟି ମୃତ୍ୟୁବରଣ କଲା। ଏହା ଦେଖି ତା'ର ମା ଆଉ କି ସମ୍ଭାଳେ! ପିଲାଟିର ମୃତ୍ୟୁରେ ଭାଙ୍ଗିପଡ଼ି କ୍ରନ୍ଦନ କରି ସେଇଠି ଭୂଇଁରେ ଗଡ଼ିବାକୁ ଲାଗିଲା। ଆଶ୍ୱାସନା ଦେବା ପାଇଁ ପାଖରେ କେହି ହେଲେ ନଥିଲେ। ଠିକ୍ ଏତିକିବେଳେ ସେଇ ବାଟ ଦେଇ ଜଣେ ଦସ୍ୟୁ ଯାଉଥାଏ। ସେ ସ୍ତ୍ରୀ ଲୋକଟିର ବିକଳ କ୍ରନ୍ଦନରେ ଶୁଣି ପାଖକୁ ଆସି କାନ୍ଦିବାର କାରଣ ପଚାରିଲା। ସାପ କାମୁଡ଼ାରେ ଅକାଳ ମୃତ୍ୟୁ ହେବା ଏବଂ ସାପଟି ନିକଟରେ ଥିବା ଉଇହୁଙ୍କାରେ ପଶିଯାଇଥିବା କଥା ଦସ୍ୟୁ କହିଲା। ସେ ଦୁଃଖ ପ୍ରକାଶ କରିବା ସହିତ ଉଇହୁଙ୍କା ତାଡ଼ି ସାପଟିକୁ ମାରିଦେବା ପାଇଁ ବାହାରିଲା। ଏହା ଦେଖି ସ୍ତ୍ରୀ ଲୋକ ଜଣକ ହାତ ଯୋଡ଼ି ଦସ୍ୟୁକୁ କହିଲା, ଭାଇ, ଦୟାକରି ସାପଟିକୁ ମାର ନାହିଁ। ତୁମେ ଆଜି ସାପଟିକୁ ମାରିଦେଲେ କ'ଣ ମୋ ପୁଅର ଜୀବନ ଫେରିଆସିବ? ମୁଁ ମୋର ଭାଗ୍ୟ କବଳରୁ ମୁକୁଳି ପାରିବି ତ ନାହିଁ, ବରଂ ପୁଅର ଜୀବନ ଭଳି ଆଉ ଏକ ଜୀବନ ନଷ୍ଟ ହୋଇଯିବ। ଏହାଦ୍ୱାରା ମୋର ବା କ'ଣ ଲାଭ ହେବ? ଦସ୍ୟୁ ଏବେ ସ୍ତ୍ରୀ ଲୋକଟିର କଥା ଶୁଣି ଚକିତ ହୋଇଗଲା। ସେ କହିଲା, ଭଉଣୀ, ସେଇ ବିଷଧର ସର୍ପ ଏଠାରେ ରହିଲେ ଭବିଷ୍ୟତରେ ତୁମ ପୁଅ ଭଳି ଅନ୍ୟର ଜୀବନ ବି ହାନି କରିପାରେ। ସୁତରାଂ ଯିଏ ଯେଉଁଠାରେ ପାଇଲେ ବିଷଧର ସର୍ପଗୁଡ଼ିକୁ ମାରିଦେବା ହିଁ ଉଚିତ। ମାତ୍ର ଏହା ଜାଣି ମଧ୍ୟ ତୁମେ ଏଭଳି ବିଷାକ୍ତ ସର୍ପକୁ ମାରିବାକୁ ନିବୃତ୍ତ କରିବାର କାରଣ କ'ଣ? ଏଥର ସ୍ତ୍ରୀ ଲୋକ ଜଣକ କହିଲା, ଭାଇ, ଏଇ ବିଷଧର ସର୍ପ ମୋ ପୁଅକୁ ମାରିବା କ'ଣ ବିଧିର ବିଧାନ ଥିଲା? ଜଙ୍ଗଲ ଭିତରେ ଏପରି ଅଘଟଣ ଘଟିପାରେ ବୋଲି ମୋତେ ଆଗରୁ ଜାଗ୍ରତ ହେବାର ଥିଲା। ଏଥିରେ ସାପର କ'ଣ ଦୋଷ? ମୋ ଅବହେଳା ଓ ବୋକାମି ପାଇଁ ବିଚରା ସାପକୁ କାହିଁକି ଦୋଷ ଦେବ? ମାତ୍ର ଏବେ ତୁମେ ସେହି କାରଣ ଯୋଗୁଁ ସାପଟିକୁ ମାରି ଆଉ ଗୋଟିଏ ଜୀବନ ନେଇଯିବା ଉଚିତ ନୁହେଁ।